ଦେଖ କୋଉ ଭଳିଆ କୁହୁଡ଼ିରେ ଏଇ ଲୋକ ଖାଇଥିଲେ ବନ୍ଧଘାଟ ଝାଡ଼ା ଗାଁରୁ କାଠ ନର୍ସ ଆପଣମାନଙ୍କୁ ଅଭିନନ୍ଦନ ଆଉ 2026 ଆପଣଙ୍କୁ ଅଭିନନ୍ଦନ ଜୟ ଜଗନ୍ନାଥ ସମସ୍ତେ ଭଲ ଥିବେ ସାଙ୍ଗମାନେ ଆଜି ହେଉଛି ନୂଆବର୍ଷ ଯେହେତୁ ଜାନୁଆରୀ ଗାଁରେ ତ ପ୍ରବଳ କୁହୁଡ଼ି ଆସିଛି ଦେଖିପାରୁଥିବେ କେମିତିଆ କୁହୁଡ଼ି ଆସିଛି ଘର ଭିତରେ ଅଛି ଘର ଭିତରେ ସବୁ କେମିତି କ'ଣ ସବୁ କ'ଣ କରୁଛନ୍ତି ନୂତନ ବର୍ଷ ଚାଲୁଛି ଦେଖିବା ଦାଦାଙ୍କ ଘର ତା ସବୁ ଧାନ ଫାନ ଥୁଆ ହେଇଛି ଧାନ ଥୁଆ ହେଇଛି देखा सामने सकाल सकाल के जोर कुहुड़ी आसी सकाल 6टा आज सावन देखर दे को भलिया कुहुड़ी रे ए लोक खाइथिले बंधघाट झाड़ा गांडरू काठ होई जाई देखा केते जोर रे कुहुड़ी उठाणी फाका रे किए देखि परते आबे